ଏତେ ଦିନ ପରେ ଟିଙ୍ଗାକୁ ଆଳତି କରିବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଜି ମୋ କାନ ଖାଲି ଗୋଲାପରେ ସଜେଇଥିଲି। ଆଜି ସାଙ୍ଗମାନେ ନା ଥଟ୍ଟା ମଜା ଟିଙ୍ଗା ସାଙ୍ଗରେ ଲାଗୁ ଲାଗୁ ସତରେ ଝଗଡ଼ା ହେଇଗଲା। ମୁଁ ଟିକେ ପରଫ୍ୟୁମ୍ ମଜାକରେ ପକାଉଥିଲି, ତାଙ୍କ ଆଖିରେ ପଡ଼ିଗଲା ବୋଲି ବଡ଼ ପାଟିରେ ଟିକେ ଚିଲେଇ ଦେଲେ। ମୋତେ ତ ବଡ଼ ପାଟିରେ ଚିଲେଇଲେ ମୋତେ ପସନ୍ଦ ନୁହଁ। ଟିକେ ମନ ଦୁଃଖରେ ବସିଥିଲି ରାଗିକି। ତାପରେ କେତେ ବୁଝେଇଲେ। ସଦାବେଳେ ଟିଙ୍ଗା ମାନେ ଏମିତି ଆଗ ଚିଲେଇ ଦେବେ, ତାପରେ ଗୋଡ଼ ହାତ ଧରିକି ଭୁଲ ମାଗିବେ। ଆଉ ମୁଁ ନା ମୋ ମନ ଶାନ୍ତି ନହେଲା କି ତାଙ୍କୁ କ୍ଷମା କରିବିନି। ରାଗି ମିଛଟାରେ ହଉ ନା କାହିଁ ବସିବି। ତାପରେ ବାସି ରୁଟି ତରକାରୀ ଥିଲା, ମୁଁ ଖାଇଥିଲି। ଟିଙ୍ଗା ତ ଖାଇବେନି। ଆଉ ଲଞ୍ଚରେ ଆଜି ଭାତ ଡାଲମା ସହିତ ହେଇଥିଲା ଦହି ବୁନ୍ଦି। ଟିଙ୍ଗାକୁ ଖାଇଦେଲେ। ଖାଇସାରିଲା ପରେ ସେ ଅଫିସ୍ ପଳେଇଲେ। ସାଙ୍ଗମାନେ, ଶୋଇକି ଉଠିଲା ପରେ ଦେଖିଲି କେତେ ଦିନ ହେବ, ମାନେ 15-20 ଦିନ ହେବ ଆପଲ୍ ଏମିତି ଫ୍ରିଜ୍ରେ ପଡ଼ିଛି। ମୋତେ ଆପଲ୍ ଭଲ ଲାଗେନି ଖାଇବାକୁ। ଟିଙ୍ଗା ରାଗୁଛନ୍ତି। ମୁଁ କହିଲି, ନାଇଁ, ଏତେ ପଇସା ଖର୍ଚ୍ଚ କରିକି ଆଣୁଛନ୍ତି, ମୁଁ ଯାଉଛି ଜୁସ୍ କରି ନହେଲେ ପିଇଦେବି। ଟିଙ୍ଗା ମୁଁ ଅଯଥାରେ ପଇସା କାହିଁ ନଷ୍ଟ କରିବା ଭାବିକି ଏଥିରେ କ୍ଷୀରରେ ଆଉ ଆପଲ୍ରେ ଟିକେ ଚିନି ପକାଇ ଦେଇକି ତାକୁ ଜୁସ୍ କରି ପିଇଲୁ। ତାପରେ ଇଭିନିଂରେ ଟିଙ୍ଗାକୁ ଅଫିସରୁ ଆସିଲା ପରେ ମୁଁ ମଞ୍ଚୁରିଆନ୍ ଆଣିଥିଲି, ତ ସାଙ୍ଗ ହେଇ ଖାଇଲୁ। ଆଉ ଦିନଟି ସାଙ୍ଗମାନେ ଏମିତି କଟିଥିଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରି। ରହୁଛି, ଜୟ ଜଗନ୍ନାଥ।